ନିକଟରେ ବାନ୍ଦ୍ରାର ଏକ ବ୍ୟାଙ୍କଠାରେ ଆକ୍ଟ୍ରେସ୍ ନିକି ତମ୍ବୋଲିଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ କଲର୍ର ଟ୍ରାକ୍ ସୁଟ୍ ଓ ଏକ ହ୍ୱାଇଟ୍ ଲେଦର୍ ବ୍ୟାଗ୍ ସହ ଖୁବ୍ ସିମ୍ପଲ୍ ଲୁକ୍ରେ ନଜର ଆସିଥିଲେ। ମଡେଲିଂରୁ ନିକି ତମ୍ବୋଲି ତାଙ୍କ କ୍ୟାରିୟର୍ ଷ୍ଟାର୍ଟ କରିବା ପରେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ତେଲୁଗୁ ହରର୍ କମେଡି ଫିଲ୍ମ ଚିକଟି ଗଡିଲୋ ଚିତକୁଡୁଡୁରେ ପୂଜା କ୍ୟାରେକ୍ଟରରେ ଆକ୍ଟିଂ ଡେବ୍ୟୁ କରିଥିଲେ। ପରେ ପରେ ତାଙ୍କୁ ତେଲୁଗୁ ଫିଲ୍ମ ଥିପ୍ପରା ମିସମ୍ରେ ଦେଖିବାକୁ ମିଳିଥିଲା। ସେ ଏଥିରେ ପ୍ଲେ କରୁଥିବା କ୍ୟାରେକ୍ଟରର ନାଁ ଥିଲା ମୋନିକା। ଏ ଫିଲ୍ମରେ ତାଙ୍କ ସହ ଥିଲେ ଶ୍ରୀ ବିଷ୍ଣୁ ଏବଂ ରୋହିଣୀ। ଏହାପରେ ତାଙ୍କୁ ରାଘବ ଲରେନ୍ସଙ୍କ ତାମିଲ ଆକ୍ସନ୍ ହରର୍ ଫିଲ୍ମ କଞ୍ଚନା 3ରେ ଦିବ୍ୟା ରୋଲ୍ରେ ଦେଖିବାକୁ ମିଳିଥିଲା। ଏ ଫିଲ୍ମଟି ଫୋର୍ଥ ଇନ୍ଷ୍ଟଲମେଣ୍ଟ ଥିଲା ମୁନି ଫ୍ରାଞ୍ଚାଇଜ୍ର ଏବଂ ଥାର୍ଡ ଇନ୍ଷ୍ଟଲମେଣ୍ଟ ଥିଲା କଞ୍ଚନା ସିରିଜ୍ର। ଏ ଫିଲ୍ମରେ ରାଘବ ଲରେନ୍ସ ଡୁଆଲ ରୋଲ୍ରେ ଥିବାବେଳେ ଓଭିଆ ବେଦିକା ରି ଦିଜାଭି ଆଲେକ୍ସାଣ୍ଡ୍ରା ସହ ଥିଲେ ନିକି ତମ୍ବୋଲି। ରେ ସେ ହିନ୍ଦୀ ରିଅଲିଟି ଶୋ ବିଗ୍ ବସ୍ର 14 ସିଜନ୍ରେ କଣ୍ଟେଷ୍ଟେଣ୍ଟ ଭାବେ ଜଏନ୍ କରିଥିଲେ। ଏବଂ ସେକେଣ୍ଡ ରନର୍ ଅପ୍ ଭାବେ ବିବେଚିତ ହୋଇଥିଲେ। ତା ସହ 2021ରେ ଷ୍ଟଣ୍ଟ ରିଅଲିଟି ଶୋ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡ଼ି ସିଜନ୍ 11ରେ ଭାଗ ନେଇ 12th ପ୍ଲେସ୍ରେ ସ୍ଥାନ ପାଇଥିଲେ। ପରେ ତାଙ୍କୁ ବର୍ଦ୍ଦେ ପାରି ନାମକ ଏକ ମ୍ୟୁଜିକ୍ ଭିଡିଓରେ ଦେଖିବାକୁ ମିଳିଥିଲା। ପରେ ସେହି ବର୍ଷ କଲ୍ଲା ରହେ ଜାଏଙ୍ଗା, ନମ୍ବର ଲିକ୍, ଶାନ୍ତି, ରୋକୁ ରୋକୁ ଭଳି ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ। ଯାହା ଆଜି ବି ୟୁଟ୍ୟୁବରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ ଆଉ କ'ଣ ଭେଟିଦେବେ ତାହା ଦେଖିବା ବାକି।